नमस्कार मु सुनंदा स्वागत करुची आपण मानंको नंबर 1 ओडिसा न्यूज चैनल चलंतु नजर पकाइबा आज सकाळर 30 टी बड खबर उपरे मे 20 रु मैट्रिक परीक्षा खाता देखा मे 20 रु मैट्रिक खाता मूल्यांकन आरंभ हेबो बोली सूचना देले गणशिक्षा मंत्री मे 19 रु खाता देखिबाकु परीक्षा निरीक्षक रिपोर्ट करिवे बोली निर्देश दिया जायछि तेबे जुलाई शेष सुद्धा मैट्रिक परीक्षा फल प्रकाश पाइबो एवं खाता देखुथिबा शिक्षक शिक्षयत्रींकु चलित वर्ष स्वतंत्र इनसेंटिव दिया जिवो बोली मंत्री कहिछन्ति 5.5 लाख रु अधिक छात्र छात्री चलित वर्ष परीक्षा देइछन्ति आसंता कालीठारु सीबीएसई रो दशम एवं द्वादश श्रेणी उत्तर खाता मूल्यांकन सीबीएसई रो दशम एवं द्वादश श्रेणी उत्तर खाता मूल्यांकन कार्य रविवार ठारु आरंभ हेबो बोली केंद्र मानव संबल विकास मंत्री रमेश पोखरियाल निशंक कहिछन्ति से कहिछन्ति समस्त उत्तर खाता शिक्षक मानक घरे पहुंचाई दिया जिवो 3000 मूल्यांकन केन्द्र रु उत्तर खाता शिक्षक मानक घर को पठा जिवो शिक्षक माने एही खाता गुडी को घरे बसी मूल्यांकन करि परिबे घर मूल्यांकन कार्य करी खाता गुड़ी को फेराई देबे मंत्री कहिछन्ती जे 50 दिन मध्यरे खाता गुड़ी कर मूल्यांकन शेष हेबो मूल्यांकन कार्य ओ अवशिष्ट परीक्षा समाप्त हेबा परे खूब शीघ्र दशम ओ द्वादश श्रेणी रो छात्र छात्रिन का फलाफल प्रकाश पाइबो नयागढ़ को छुईला कोरोना 9 तारीख रे राज्य रे चिन्हट होइतिबा कोरोना आक्रांतक मध्यरे नयागढ़ रु प्रथम थर पई जने कोरोना आक्रांत चिन्हट होइछन्ती आक्रांत जनक 40 वर्ष वयस्क पुरुष नयागढ़ को मिसाई एबे राज्य रे मोट 19 जिल्ला को कोरोना कब्जा करिछि राज्य पई खुशी खबर राज्य रे शनिवार 5 कोरोना रोगी सुस्थ होइछन्ती स्वस्थ होइतिबा आक्रांतक मध्यरु 4 जण बालेश्वर जिल्ला रे होइतिबा बेले जणे जाजपुर जिल्ला रे बोली राज्य स्वास्थ्य ओ परिवार कल्याण विभाग पक्षरु सूचना दिया जायछि एहा सह राज्य रे मोट कोरोना सुस्थंक संख्या 68 को वृद्धि पाइछि आसंता काली पहुंचिबे प्रवासी श्रमिक बलांगीर जिला टिटलागढ़ रेल स्टेशन रे प्रवासी श्रमिकक पई जिला प्रशासन पक्षरु व्यापक प्रस्तुति करा जायछि सेमाने ट्रेन रु ओल्हाइबा परे विभिन्न जिल्ला को बस जोगे पठाइबा पई व्यवस्था करा जायछि आसंता काली दुईटी ट्रेन जोगे प्रवासी श्रमिक माने टिटलागढ़ रेल स्टेशन रे पहुंचिबे एहा को नजर रे रखी बलांगीर जिल्लापाल अरिंदम डाकुआ ओ एसपी संदीप संपत को पक्षरु व्यापक व्यवस्था करा जायछि द्वितीय दिन रे चालीछि रथ निर्माण रथ खणारु 200 मीटर पर्यंत निषेधांचल करा जायछि गृह मंत्रालयर शर्त अनुसार सामाजिक दूरता को पालन करी महाराणा सेवायत माने रथ निर्माण कार्य करुछंती दिन राति काम करी रथ निर्माण कार्य शेष करबा को लक्ष्य रखा जायछि समस्त सेवक मास्क पिंधि काम आरंभ करिछंती सैनिटाइजर रो व्यवहार करा जाउछि रथ खळा को सर्वसाधारणंकर प्रवेश निषेध करा जिबा सह चारिपार्श्वरे लुहार बैरिकेड पकाई प्रवेश बंद करा जायछि राज्यर कोरोना तालिका शीर्षरे गंजाम राज्यरे नुआ हॉटस्पॉट गंजाम सूरत फेरंतांक पई स्थिति संगीन हेबारे लागिछि मात्र सप्ताहक मध्यरे राज्यर कोरोना ग्राफ शीर्षरे पहुंचि जाइथिबा बेले सूरत फेरंता जिल्ला प्रशासन तथा राज्य सरकारंक मुंडबिंधार कारण साजिछन्ते एबे सुद्धा जिल्लारे 99 जण कोरोना आक्रांत चिन्हट होइछन्ते आगरु 71 जण आक्रांत होइथिबा बेले आजि 18 जण पॉजिटिव चिन्हट होइछन्ते गणमाध्यम प्रतिनिधिंकु जिल्लापालंक परामर्श निजको निजे सुरक्षित रहिबाकु गणमाध्यम प्रतिनिधिंकु परामर्श देले गंजाम जिल्लापाल खबर संग्रह बेले सामाजिक दूरत्वकु गुरुत्व देबा पई परामर्श देइछन्ति एहा सह मास्क व्यवहार ग्लोव परिधान हेड गियर परिधान सानिटाइजर व्यवहार करिबा एवं क्वारंटाइन सेन्टरकु न जिबा नै परामर्श दिया जायछि कोनोसी कोविड हस्पिटालकु मध्य न जिबाकु परामर्श दिया जायछि जाजपुर कंटेनमेंट अंचल रे मोबाइल एटीएम जिल्ला रे बाहरु थिबा पॉजिटिव संख्या को आखि आगरे रखी 17 गोटी अंचल को कंटेनमेंट जोन भाबे घोषणा करा जायछि तेबे एही सब अंचल रे लोकमाननकु बैंकिंग सुविधा जोगाइ देबा उद्देश्य रे एक्सिस बैंक पक्षरु एक मोबाइल एटीएम भ्यान समस्त अंचल को पठा जायछि एही एटीएम माध्यम रे लोकमाने घर पाखरे टंका उठाई परिबे पश्चिम ओडिसा रे बढ़िला ताती पश्चिम ओ आभ्यंतरीण ओडिसा रे पारद उपर मुहा होईछि टिटलागढ़ रे तापमात्रा 42 डिग्री सेल्सियस छुइंथिबा बेले तालचेर रे 41.5 डिग्री भवानीपाटना रे 41 डिग्री रेकर्ड होईछि अन्य शहर मध्य रे पारलाखीमुंडी तापमात्रा 39 मालकानगिरि रे 39 बलांगीर रे 39 संबलपुर रे 38.3 सुंदरगढ़ रे 38 बौद्ध रे 38 डिग्री रहिछि
ପାଣିପାଗ ବିଭାଗ କହିଛି ଆସନ୍ତା 3-4 ଦିନ ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବନି। ମା ମାନେ ହିଁ ମେରୁଦଣ୍ଡ। ମିଶନ ଶକ୍ତି ମହିଳାମାନେ କିଭଳି କରୁଛନ୍ତି କରୋନା ଯୁଦ୍ଧ, ସାମ୍ବାଦିକ ସମ୍ମିଳନୀରେ ପୁରା ତଥ୍ୟ ଦେଇଛନ୍ତି ମିଶନ ଶକ୍ତିର ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ଆଜି ସୁଦ୍ଧା 40 ଲକ୍ଷରୁ ଉର୍ଦ୍ଧ୍ୱ ମାସ୍କ ତିଆରି କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ଗାଁ ଗହଳିରେ ଲୋକମାନଙ୍କୁ ସଂକ୍ରମଣରୁ ରୋକିବା ପାଇଁ ଘରେ ଘରେ 8,000 ମା'ମାନେ ପରିବା ଓ ରାସନ ବାଣ୍ଟିଛନ୍ତି। ଟେକ୍ ହୋମ୍ ରାସନ 80 ଲକ୍ଷ ମା ଓ ପିଲାମାନଙ୍କ ପାଇଁ ଘରେ ଘରେ ଯାଇ ବଣ୍ଟନ କରିଛନ୍ତି ମିଶନ ଶକ୍ତିର ମା। ଆଉ ଗ୍ରୀନ୍ ଜୋନ୍ ଅଞ୍ଚଳରେ ଜୀବନ ଜୀବିକା ଯଥା ମତ୍ସ୍ୟ, ପନିପରିବା, ଗୋପାଳନ, ପୋଖରୀ ଖନନ କାମଗୁଡ଼ିକୁ ହାତକୁ ନେଇଛନ୍ତି, ଯାହାଦ୍ୱାରା ସ୍ଥାନୀୟ ଅର୍ଥନୀତି ଚଳଚଞ୍ଚଳ ହୋଇଉଠିଛି। 20 ଘଣ୍ଟା ସଟ୍ଡାଉନ୍ ଘୋଷଣା କଲେ ସରପଞ୍ଚ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ମଣିତରା ପଞ୍ଚାୟତକୁ ସରପଞ୍ଚ ଶାନ୍ତିଲତା ନାୟକ 20 ଘଣ୍ଟା ସଟ୍ଡାଉନ୍ ଘୋଷଣା କରିଛନ୍ତି। 8 ତାରିଖରୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ 7 ଦିନ ପାଇଁ ପୂର୍ବାହ୍ନ 11 ଘଣ୍ଟା ଠାରୁ ତା ପରଦିନ ସକାଳ 7 ଘଣ୍ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ବୁଗୁଡ଼ା ବ୍ଲକରେ ପ୍ରଥମ ପଞ୍ଚାୟତ ଭାବେ ମଣିତରାକୁ ସରପଞ୍ଚ ସଟ୍ଡାଉନ୍ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ସରପଞ୍ଚ ମାନଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିବା ପରେ ମଣିତରା ପଞ୍ଚାୟତର ପ୍ରଥମ ପଞ୍ଚାୟତ ଭାବେ କରୋନା ମୁକାବିଲା ପାଇଁ ଏହି କ୍ଷମତା ପ୍ରୟୋଗ କରିଛି। ମାଛ ବ୍ୟବସାୟ ଉପରେ କରୋନା ମାଡ଼। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ କୋଲକାତା ଲିଙ୍କ ଆସିବା ପରେ ବାଲିପ୍ଲଟ ମାଛ ବିକ୍ରୟ କେନ୍ଦ୍ରକୁ ବନ୍ଦ କରିଦିଆଯାଇଛି। ବନ୍ଦ ଯୋଗୁଁ ଆଗରୁ ଯେଉଁ ମାଛର ମୂଲ୍ୟ 130-160 ଟଙ୍କା ଥିଲା, ତାହା ଏବେ 350-550ରେ ବିକ୍ରି ହେଉଛି। ଫଳରେ ଖାଉଟି ଓ ବ୍ୟବସାୟୀଙ୍କ ସମେତ ମତ୍ସ୍ୟଜୀବୀ ମଧ୍ୟ ପ୍ରଭାବିତ ହେଉଥିବା ବାଲିପ୍ଲଟ କାର୍ତ୍ତିକେଶ୍ୱର ମତ୍ସ୍ୟ ବ୍ୟବସାୟୀ ସଂଘ ସଭାପତି କହିଛନ୍ତି। ସରକାର ମାଛ ବ୍ୟବସାୟକୁ କଟକଣା ମୁକ୍ତ କରିଥିଲେ ବି ପ୍ରଭାବିତ ହୋଇଛନ୍ତି ମାଛ ବ୍ୟବସାୟୀ ଓ ଗ୍ରାହକ। ପ୍ରବାସୀ ଓଡ଼ିଆ ଦରମା ଓ ଖାଇବାକୁ ମାଗିବାରୁ ମାଡ଼ ମାରି ଲହୁଲୁହାଣ। କରୋନା ଭୂତାଣୁ ସଂକ୍ରମଣକୁ ଆଶଙ୍କା କରି ସାରା ଦେଶ ଲକ୍ଡାଉନ୍ ରହିଛି। ଏହି ସମୟରେ ତିରୁପୁର ଆହିଲି ଆପ୍ରୋସେଟ୍ କମ୍ପାନୀ କାର୍ଯ୍ୟ ବନ୍ଦ ବଦଳରେ ଏହି ପ୍ରବାସୀ ଓଡ଼ିଆଙ୍କୁ ଦିନରାତି କାମରେ ଲଗାଇଥିଲା, କିନ୍ତୁ ଦରମା ଦେଇନଥିଲା। ସେହିପରି ଏଠାରେ କାର୍ଯ୍ୟରତ କର୍ମଚାରୀଙ୍କୁ ଖାଇବା ପିଇବାକୁ ମଧ୍ୟ ଦିଆଯାଇନଥିଲା। କର୍ମଚାରୀମାନେ ଦରମା ଓ ଖାଇବା ମାଗିବାରୁ ସେମାନଙ୍କୁ ମାଡ଼ ମାରି ଲହୁଲୁହାଣ କରିଦିଆଯାଇଥିଲା। ଏହାର ପ୍ରତିବାଦରେ ଆନ୍ଦୋଳନ କରିବାରୁ ତାମିଲନାଡୁ ଲୋକେ ପ୍ରବାସୀ ଓଡ଼ିଆଙ୍କୁ ବଳାତ୍କାର କରିବା ପାଇଁ ଧମକ ଦେଇଥିବା ଅଭିଯୋଗ ଆସିଛି। ତାମିଲନାଡୁର ତିରୁପୁର ଅହିଲି ଆପ୍ରୋସେଟ୍ କମ୍ପାନୀରେ ଓଡ଼ିଶାର ପ୍ରାୟ 700-800 ପ୍ରବାସୀ ଓଡ଼ିଆ କାମ କରୁଛନ୍ତି। ଏହି କମ୍ପାନୀ ଭିତରେ ଦିନରାତି ପ୍ରବାସୀ ଓଡ଼ିଆଙ୍କୁ କାମ କରାଯାଉଛି ଓ ଖାଇବାକୁ ମଧ୍ୟ ଭଲସେ ଦିଆଯାଉନାହିଁ। ତେବେ ତିରୁପୁର ଅହିଲି ଆପ୍ରୋସେଟ୍ କମ୍ପାନୀ ପକ୍ଷରୁ ଏହି ସଂକ୍ରାନ୍ତରେ କୌଣସି ପ୍ରତିକ୍ରିୟା ରଖାଯାଇ ନାହିଁ। ମେ 15 ସୁଦ୍ଧା ଘରୋଇ କରିପାରେ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି ମେ 15 ପୂର୍ବରୁ ଘରୋଇ ବିମାନ ଉଡ଼ାଣ ଆରମ୍ଭ କରିବାକୁ ଯୋଜନା ଚାଲିଛି, ମାତ୍ର ନିର୍ଦ୍ଦିଷ୍ଟ ଭାବେ କେବେ ଆରମ୍ଭ ହେବ ତାହା କହି ହେବ ନାହିଁ। ଏ କ୍ଷେତ୍ରରେ ରାଜ୍ୟ ସରକାରମାନେ ସହଯୋଗ କରିବା ଦରକାର। ସୂଚନା ଯୋଗ୍ୟ ଯେ ଗତ ମାର୍ଚ୍ଚ 24 ତାରିଖରୁ ଦେଶବ୍ୟାପୀ ଲକ୍ଡାଉନ୍ ଘୋଷଣା ହେବା ପରଠାରୁ ଦେଶରେ ବିମାନ ଚଳାଚଳ ବନ୍ଦ ରହିଛି। ଛାତ୍ରଛାତ୍ରୀଙ୍କ ଫି ଛାଡ ଆବେଦନକୁ ସୁପ୍ରିମକୋର୍ଟରେ ଖାରଜ। କରୋନା ଯୋଗୁଁ ଅନେକ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଚାକିରି ହରାଇଛନ୍ତି। କେତେକ ଲୋକଙ୍କ ଦରମା କାଟ ହେଉଥିବାରୁ ଫିସ୍ ଛାଡ କରିବାକୁ ଆବେଦନରେ ଦର୍ଶାଯାଇଥିଲା। ଖଣ୍ଡପୀଠ ଆବେଦନକୁ ଖାରଜ କରିବା ସହ ଆବେଦନକାରୀଙ୍କୁ ପ୍ରଶ୍ନ କରିଛନ୍ତି, ଫି ଛାଡ କରାଗଲେ କଲେଜ କେମିତି ଚାଲିବ, କଲେଜର କର୍ମଚାରୀଙ୍କ ଦରମା କେମିତି ଦିଆଯିବ। ଏହାପରେ ଆବେଦନକାରୀ କଲେଜ ପ୍ରଶାସନକୁ ଫିରେ କିଛି କୋହଳ କରିବା ପାଇଁ ନିର୍ଦ୍ଦେଶ ଦେବାକୁ ସୁପ୍ରିମକୋର୍ଟକୁ ଅନୁରୋଧ କରିଥିଲେ। ତେବେ ଖଣ୍ଡପୀଠ କୌଣସି ନିର୍ଦ୍ଦେଶ ଦେବାକୁ ମନା କରିବା ସହ ସମ୍ପୃକ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ ସହ କଥା ହେବାକୁ ପରାମର୍ଶ ଦେଇଛନ୍ତି। ଅମିତ ଶାହାଙ୍କ ଉପରେ TMCର ହମଲା। କରୋନା ଲକ୍ଡାଉନ୍ ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମମତା ବାନାର୍ଜୀଙ୍କୁ ଚିଠି ଲେଖି ଆରୋପ ଲଗାଇଥିଲେ। ସେ କହିଥିଲେ ଯେ TMC ସରକାର ପ୍ରବାସୀଙ୍କ ଟ୍ରେନ୍କୁ ରାଜ୍ୟରେ ଆସିବାକୁ ଦେଉନାହିଁ, ଏଥିରେ ଶ୍ରମିକଙ୍କ ଅସୁବିଧା ହେଉଛି, ଏହା ଅନ୍ୟାୟ। ଏହାପରେ ମମତାଙ୍କ ପାର୍ଟି ତୃଣମୂଳ କଂଗ୍ରେସ ଅମିତ ଶାହାଙ୍କୁ ଟାର୍ଗେଟ କରିଛି। ସେ ଟ୍ୱିଟ୍ କରି କହିଛନ୍ତି, ଏହି ସଙ୍କଟ ସମୟରେ ନିଜର କର୍ତ୍ତବ୍ୟ ପାଳନ କରିବାରେ ବିଫଳ ଗୃହମନ୍ତ୍ରୀ ସପ୍ତାହେ ଧରି ନୀରବ ରହିବା ପରେ କେବଳ ମିଛ କହି ଲୋକମାନଙ୍କୁ ଭ୍ରମିତ କରୁଛନ୍ତି। ବିଡ଼ମ୍ବନା ଏହା ଯେ ଏମିତି ଲୋକଙ୍କ ବିଷୟରେ ମୁଁ କହୁଛି ଯାହାଙ୍କୁ କେନ୍ଦ୍ର ସରକାର ଭାଗ୍ୟ ଭରସାରେ ଛାଡ଼ି ଦେଇଛି। ଅମିତ ଶାହା ନିଜର ମିଥ୍ୟା ପ୍ରମାଣିତ କରନ୍ତୁ, ନଚେତ କ୍ଷମା ମାଗନ୍ତୁ। 24 ଘଣ୍ଟାରେ 10 ଯବାନ କରୋନା ସଂକ୍ରମିତ।
ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀ ମେଟ୍ରୋର ସୁରକ୍ଷା କ୍ଷେତ୍ରରେ ନିୟୋଜିତ ହୋଇଥିବା ଆଉ 10 ଜଣ ସିଆଇଏସ୍ଏଫ୍ ଯବାନ କରୋନାରେ ସଂକ୍ରମିତ ହୋଇଛନ୍ତି। ଏହାସହ ମେଟ୍ରୋରେ ନିୟୋଜିତ ସଂକ୍ରମିତ ସିଆଇଏସ୍ଏଫ୍ କର୍ମଚାରୀଙ୍କ ସଂଖ୍ୟା ବର୍ତ୍ତମାନ 21କୁ ବୃଦ୍ଧି ପାଇଛି। ସେହିଭଳି ପୂର୍ବରୁ ଦିଲ୍ଲୀ ବିମାନବନ୍ଦରରେ ନିୟୋଜିତ 3 ଜଣ ସୈନିକ ସଂକ୍ରମିତ ହୋଇସାରିଛନ୍ତି। ସିଆଇଏସ୍ଏଫ୍ଙ୍କ ମୁଖପାତ୍ର ହେମେନ୍ଦ୍ର ସିଂଙ୍କ କହିବା ଅନୁଯାୟୀ ଯବାନମାନଙ୍କଠାରେ କରୋନା ଲକ୍ଷଣ ଦେଖାଯିବା ମାତ୍ରେ କୋଭିଡ୍ ପରୀକ୍ଷା କରାଯାଇଥିଲା। ଏଥିରେ 10 ଜଣ ଯବାନ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସେମାନଙ୍କର ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କୋଭିଡ୍-19 ରୋଗୀ ଡିସ୍ଚାର୍ଜ ସଂକ୍ରାନ୍ତରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସଂଶୋଧିତ ନିୟମାବଳୀ ଅନୁସାରେ ସାମାନ୍ୟ ଲକ୍ଷଣ ଥିବା ଏବଂ ସାମାନ୍ୟ ରୋଗଗ୍ରସ୍ତ ବ୍ୟକ୍ତିମାନଙ୍କୁ କୋଭିଡ୍-19 ପରୀକ୍ଷା ବିନା ଛଡ଼ାଯାଇପାରିବ। ସାମାନ୍ୟ ଲକ୍ଷଣ ଥିବା କିମ୍ବା କୋଭିଡ୍-19 ପ୍ରାକ୍ ଲକ୍ଷଣ ଥିବା ଲୋକମାନଙ୍କୁ କୋଭିଡ୍ କେୟାର କେନ୍ଦ୍ରଗୁଡ଼ିକରେ ଭର୍ତ୍ତି କରାଯିବ ଓ ସେମାନଙ୍କର ଶରୀରର ତାପମାତ୍ରା ଓ ପଲ୍ସ ଅକ୍ସିମେଟ୍ରିର ନିୟମିତ ଯାଞ୍ଚ କରାଯିବ। 10 ଦିନ ପରେ ଯଦି ସେମାନଙ୍କ ଶରୀରରେ ଜ୍ୱର ଆସିନଥିବ ତାହେଲେ ସେମାନଙ୍କୁ ଛଡ଼ାଯାଇପାରିବ। ଛଡ଼ାଯିବା ପୂର୍ବରୁ କୌଣସି ପରୀକ୍ଷା କରାଯିବ ନାହିଁ। ରୋଗୀମାନଙ୍କୁ 7 ଦିନ ପର୍ଯ୍ୟନ୍ତ ଗୃହ ମଧ୍ୟରେ ଅଲଗା ହୋଇ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସେମାନେ ଯଦି ଜ୍ୱର, କାଶ କିମ୍ବା ଶ୍ୱାସ ପ୍ରକ୍ରିୟାରେ ଅସୁବିଧା ଅନୁଭବ କରିବେ ତେବେ 1075 ନମ୍ବରକୁ ଡାଏଲ କରି କୋଭିଡ୍ କେୟାର ସେଣ୍ଟର ସହ ଯୋଗାଯୋଗ କରିପାରିବେ। ସଂଶୋଧିତ ନୀତି ଅନୁସାରେ ଅଳ୍ପ ଲକ୍ଷଣ ଥିବା ବ୍ୟକ୍ତିମାନଙ୍କର ଶାରୀରିକ ତାପମାତ୍ରା ଓ ଅମ୍ଳଜାନ ଗ୍ରହଣ କରିବା ଅବସ୍ଥାରେ ଯାଞ୍ଚ କରାଯାଇପାରିବ। 3 ଦିନ ଭିତରେ ଯଦି ଜଣେ ବ୍ୟକ୍ତିଙ୍କର ଜ୍ୱର କମିଗଲା ଓ ଅମ୍ଳଜାନ ଗ୍ରହଣ କରିବା କ୍ଷମତା 4 ଦିନ ପର୍ଯ୍ୟନ୍ତ ଶତକଡ଼ା 95%ରୁ ଅଧିକ ରହିଲା ତେବେ ସେହିଭଳି ରୋଗୀମାନଙ୍କୁ 10 ଦିନ ପରେ ଛଡ଼ାଯାଇପାରିବ। ତେବେ ଏହା ପୂର୍ବରୁ ସେମାନଙ୍କର ଜ୍ୱର କିମ୍ବା ଶ୍ୱାସ ପ୍ରକ୍ରିୟାରେ ଅସୁବିଧା ନ ହେଉଥିବାକୁ ସୁନିଶ୍ଚିତ କରାଯିବ। ଯେଉଁ ଲୋକମାନଙ୍କର 3 ଦିନ ମଧ୍ୟରେ ଜ୍ୱର କମୁନଥିବ ଓ ଅକ୍ସିଜେନ୍ ଦିଆଯାଉଥିବ ସେମାନଙ୍କ ଶରୀରରେ ଉନ୍ନତି ପରିଲକ୍ଷିତ ହେବା ପରେ ଯାଇ ସେମାନଙ୍କୁ ଛଡ଼ାଯାଇପାରିବ। 4000 ଗରିବ ଅସହାୟଙ୍କୁ ସହାୟତାର ହାତ ବଢ଼ାଇଲେ ସଚିନ ତେନ୍ଦୁଲକର। ସଚିନ, କୋଭିଡ୍-19 ମହାମାରୀ ପାଇଁ ଅସୁବିଧାରେ ସମ୍ମୁଖୀନ ହେଉଥିବା 4000 ଗରିବ ଅସହାୟ ଲୋକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ମାଷ୍ଟର ବ୍ଲାଷ୍ଟର ମୁମ୍ବାଇ ସ୍ଥିତ ଏକ ଏନ୍ଜିଓ ହାଇଫାଇକୁ ଏହି ଦାନ ଦେଇଛନ୍ତି। ମାତ୍ର ସଚିନ କେତେ ଟଙ୍କାର ଆର୍ଥିକ ସହାୟତା କରିଛନ୍ତି ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ତେନ୍ଦୁଲକର ଟ୍ୱିଟ୍ କରି କହିଛନ୍ତି, ଗରିବ ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଉଥିବା ଏନ୍ଜିଓ ହାଇଫାଇର ଉଦ୍ୟମକୁ ମୋର ଅନେକ ଶୁଭେଚ୍ଛା। ଛତିଶଗଡ଼ରେ ଏନ୍କାଉଣ୍ଟର, 4 ମାଓବାଦୀ ନିହତ। ଛତିଶଗଡ଼ରେ ଶନିବାର ପୁଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଛି। ଏଥିରେ 4 ଜଣ ମାଓବାଦୀ ନିହତ ହୋଇଥିବା ବେଳେ ଜଣେ ପୁଲିସ ଏସ୍ଆଇ ଶହୀଦ ହୋଇଛନ୍ତି। ମାନପୁର ଥାନା ଅନ୍ତର୍ଗତ ପରଧ୍ୱନି ଗାଁ ନିକଟ ଜଙ୍ଗଲରେ ଏହି ଏନ୍କାଉଣ୍ଟର ଘଟିଥିଲା। ନିହତ ମାଓବାଦୀଙ୍କ ପାଖରୁ ଗୋଟିଏ AK-47 ରାଇଫଲ, AK-SLR ଓ .315 ବୋରର 2 ବନ୍ଧୁକ ସହିତ ବହୁ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ରାଜନନ୍ଦଗାଓଁ ASP GN ବାଘେଲ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ହେଉଥିବା ଗୁଜବ ଉପରେ କହିଲେ ଅମିତ ଶାହା। ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଠିକ୍ ଅଛି, ତାଙ୍କୁ କୌଣସି ପ୍ରକାରର ରୋଗ ହୋଇନାହିଁ। ସେ ଟ୍ୱିଟ୍ କରି କହିଛନ୍ତି, ଦେଶ ସମ୍ପ୍ରତି ମହାମାରୀ କରୋନା ପରି ସଙ୍କଟ ସହ ସଂଘର୍ଷ କରୁଛି। ଦେଶର ଗୃହମନ୍ତ୍ରୀ ହୋଇଥିବାରୁ ବିଳମ୍ବିତ ରାତ୍ରି ସୁଦ୍ଧା କାର୍ଯ୍ୟବ୍ୟସ୍ତତା କାରଣରୁ ମୁଁ ନିଜର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେଇପାରିନାହିଁ। ଯେବେ ମୁଁ ଜାଣିଲି ମୋର ସ୍ୱାସ୍ଥ୍ୟବସ୍ଥାକୁ ନେଇ ଗୁଜବ ପ୍ରଚାର ହେଉଛି, ମୁଁ ଚିନ୍ତା କଲି ଏହିସବୁ ଲୋକ ନିଜର କାଳ୍ପନିକ ଚିନ୍ତାର ମଜା ନେଉଛନ୍ତି। ଏଥିପାଇଁ ମୁଁ କୌଣସି ସ୍ପଷ୍ଟ ଉକ୍ତି ଦେବାକୁ ଉଚିତ ମନେ କଲି ନାହିଁ। ସୂଚନାରୁ ଜଣାପଡ଼ିଛି ଯେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ନାଁରେ ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କରିଥିବା ଲୋକଟି ଅହମ୍ମଦାବାଦର। ପୋଲିସ 4 ଜଣ ଲୋକଙ୍କୁ ଏଥିପାଇଁ ଗିରଫ କରିଛି। ପ୍ରଧାନମନ୍ତ୍ରୀଙ୍କୁ ପ୍ରିୟଙ୍କାଙ୍କ ପରାମର୍ଶ। ବୁଦ୍ଧ ପୂର୍ଣ୍ଣିମାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ବାର୍ତ୍ତା ଦେଇଛନ୍ତି। ଏଥିରେ ବୁଦ୍ଧଙ୍କ ପ୍ରଦର୍ଶିତ ମାର୍ଗରେ କରୋନା ଭଳି ମହାମାରୀର ଆମେ ମୁକାବିଲା କରିବା ସହ ସାରା ବିଶ୍ୱକୁ ବି ସହାୟତା କରୁଥିବା କହିଛନ୍ତି। ତେବେ କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ୱାଡ୍ରା ପ୍ରଧାନମନ୍ତ୍ରୀଙ୍କୁ କେବଳ ବୁଦ୍ଧଙ୍କ ବାଣୀ ଶୁଣେଇଲେ ହେବନି, ପାଳନ କରି ଦେଖାଇବା ମଧ୍ୟ ଦରକାର ବୋଲି କହିବା ଏବେ ରାଜନୀତିକୁ ଖୋରାକ ଯୋଗାଇଛି। ଏ ନେଇ ପ୍ରିୟଙ୍କା ୱାଡ୍ରା ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଏକ ପୋଷ୍ଟ କରିଥିବା ବେଳେ ଶ୍ରମିକଙ୍କୁ ଗୁଜରାଟରୁ UP ଅଣାଗଲା ଓ ଏଥିଲାଗି ସେମାନଙ୍କଠାରୁ ଟଙ୍କା ମଧ୍ୟ ଆଦାୟ କରାଗଲା ବୋଲି ଉଲ୍ଲେଖ କରିଛନ୍ତି। ବୁଦ୍ଧଙ୍କ ବାଣୀ କରୁଣାର ବାଣୀ, ଏଣୁ ପ୍ରବାସୀ ଶ୍ରମିକଙ୍କ ପ୍ରତି ଆମର ବ୍ୟବହାର ଉତ୍ତମ ରହିବା ଦରକାର ବୋଲି ପ୍ରିୟଙ୍କା ଉଲ୍ଲେଖ କରିଛନ୍ତି। ପରମାଣୁ ଗୋଦାମ ତିଆରି କରୁଛି ଉତ୍ତର କୋରିଆ। ଉତ୍ତର କୋରିଆ ଏକ ବିଶାଳ ଗୋଦାମ ନିର୍ମାଣ କରୁଛି।
ଏହି ଗୋଦାମକୁ ପରମାଣୁ ଅସ୍ତ୍ରଶସ୍ତ୍ର ଗଚ୍ଛିତ ରଖିବା ଏବଂ ଏହାର ପରୀକ୍ଷା କରିବା ଦିଗରେ ବ୍ୟବହାର କରାଯିବ ବୋଲି କୁହାଯାଇଛି। ଗତ ମାର୍ଚ୍ଚ ମାସରେ ଉପଗ୍ରହରୁ ନିଆଯାଇଥିବା ଫଟୋଚିତ୍ରରୁ ଏହା ଜଣାପଡ଼ିଛି। ଆମେରିକାର ସେଣ୍ଟର ଫର୍ ଷ୍ଟ୍ରାଟେଜିକ୍ ଆଣ୍ଡ ଇଣ୍ଟରନ୍ୟାସନାଲ ଷ୍ଟଡିଜ୍ର ସାଟେଲାଇଟ୍ ଏହି ଫଟୋଚିତ୍ର ଉତ୍ତୋଳନ କରିଛି। ସେଣ୍ଟର ପକ୍ଷରୁ କୁହାଯାଇଛି ଯେ ଉତ୍ତର କୋରିଆର ରାଜଧାନୀ ପୋଙ୍ଗୟାଙ୍ଗଠାରୁ 17 ମାଇଲ ଦୂର ଉତ୍ତର ପଶ୍ଚିମରେ ଏହି ଗୋଦାମ ନିର୍ମାଣ ଚାଲିଛି। ଖୁବ୍ ଶୀଘ୍ର ଏହି ନିର୍ମାଣ ସମ୍ପୂର୍ଣ୍ଣ ହୋଇଯିବ ବୋଲି ଫଟୋରୁ ଦେଖିବାକୁ ମିଳିଛି। ସିଙ୍ଗାପୁରରୁ 234 ଲୋକଙ୍କୁ ନେଇ ଦିଲ୍ଲୀ ଆସିଲା ପ୍ରଥମ ବିମାନ। ସିଙ୍ଗାପୁରରୁ ପ୍ରାୟ 234 ଜଣ ଭାରତୀୟ ଯାତ୍ରୀଙ୍କୁ ନେଇ ଏହି ଏୟାର ଇଣ୍ଡିଆର ପ୍ରଥମ ରେସ୍କ୍ୟୁ ବିମାନ ଦିଲ୍ଲୀର ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଥିଲେ। ବିଦେଶରେ ଫସିଥିବା ଭାରତୀୟ ଯାତ୍ରୀଙ୍କୁ ସ୍ୱଦେଶ ଫେରାଇବା ପାଇଁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଅପରେସନ୍ ବନ୍ଦେ ଭାରତ ମିଶନର ଆରମ୍ଭ ହୋଇଛି। ଏହି ମିଶନ ଅନୁସାରେ ଏୟାର ଇଣ୍ଡିଆ ସିଙ୍ଗାପୁରରୁ ଶୁକ୍ରବାର ସକାଳେ ଦିଲ୍ଲୀ ଏୟାରପୋର୍ଟ ପହଞ୍ଚି ଯାଇଛି। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ହୃଦଘାତ। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀଙ୍କ ଦେହ ଶନିବାର ସକାଳୁ ଅଚାନକ ଖରାପ ହୋଇଗଲା। ନିଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟାରେ ଅସୁବିଧା ହେବାରୁ ରାଜଧାନୀ ରାୟପୁରର ଏକ ପ୍ରାଇଭେଟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସେ ଭେଣ୍ଟିଲେଟରରେ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗମ୍ଭୀର ରହିଛି। କରୋନାରୁ ରକ୍ଷା ପାଇବା ପାଇଁ ପିଇଦେଲେ ନିଜେ ପ୍ରସ୍ତୁତ କରିଥିବା ଔଷଧ, ଚାଲିଗଲା ଜୀବନ। ଦି ହିନ୍ଦୁର ରିପୋର୍ଟ ଅନୁସାରେ 47 ବର୍ଷୀୟ ଫାର୍ମାସିଷ୍ଟ କେ ଶିବାନ ସେନ ଚେନ୍ନାଇର ସୁଜାତା ବାୟୋଟେକ୍ରେ କାମ କରନ୍ତି। ଶିବାନ ସେନ ମଧ୍ୟ ପୂର୍ବରୁ ଅନେକ ଔଷଧର ଫର୍ମୁଲା ତିଆରି କରିଛନ୍ତି। ସେ କମ୍ପାନୀରେ ମ୍ୟାନେଜିଂ ଡାଇରେକ୍ଟର ରାଜକୁମାରଙ୍କ ସହ ମଧ୍ୟ ଲଗାତାର ଭାବେ ସାକ୍ଷାତ କରୁଥିଲେ, କିନ୍ତୁ ଲକ୍ଡାଉନ୍ ପାଇଁ ଶିବାନ ସେନ ଚେନ୍ନାଇରେ ଫସି ଯାଇଥିଲେ। ସେ ଗୁରୁବାର କିଛି କେମିକାଲକୁ ନେଇ ଏକ ଔଷଧ ପ୍ରସ୍ତୁତ କରିଥିଲେ। ଏହାକୁ ସେ ରାଜକୁମାରଙ୍କୁ ଖାଇବାକୁ କହିଥିଲେ। ଏହାକୁ ଚାଖିବା ପରେ ରାଜକୁମାର ହଠାତ୍ ବେହୋସ ହୋଇଗଲେ। ଏହା ମଧ୍ୟରେ ଶିବାନ ସେନ ରୋଷେଇ ଘରକୁ ଯାଇ ମେଡିସିନକୁ ପାଣିରେ ମିଶାଇ ପିଇ ଦେଇଥିଲେ। ସେ ମଧ୍ୟ ବେହୋସ ହୋଇପଡ଼ିଥିଲେ। ତୁରନ୍ତ ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଉଭୟ ନିଜ ପ୍ରାଣ ହରାଇଥିଲେ। ପୋଲିସ ଉଭୟଙ୍କ ମୃତଦେହର ପୋଷ୍ଟମର୍ଟମ କରି ତଦନ୍ତ ଆରମ୍ଭ କରିଛି। ରେଳ ଧାରଣାରେ ନ ଚାଲିବାକୁ ପୂର୍ବତଟ ରେଲୱେର ନିର୍ଦ୍ଦେଶନାମା ଜାରି। ଶୁକ୍ରବାର ମହାରାଷ୍ଟ୍ରର ୱାରଙ୍ଗାବାଦରେ 16 ଜଣ ଶ୍ରମିକ ରେଳ ଧାରଣାରେ ମୃତ୍ୟୁ ଘଟଣାକୁ ପୂର୍ବତଟ ରେଲୱେ କର୍ତ୍ତୃପକ୍ଷ ଗୁରୁତ୍ୱର ସହ ନେଇଛି। ରେଳ ଧାରଣାରେ ନ ଚାଲିବା ପାଇଁ ଆଜି ପୂର୍ବତଟ ରେଳପଥ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହାସହ ଅନଧିକୃତ ଭାବେ ରେଳ ଧାରଣାରେ ଚାଲୁଥିବା ଲୋକମାନଙ୍କୁ ବାରଣ କରିବାକୁ ଷ୍ଟେସନ ମାଷ୍ଟର, ଟ୍ରାକ୍ମ୍ୟାନ, ବିଦ୍ୟୁତ ଷ୍ଟାଫ୍ଙ୍କୁ ପରାମର୍ଶ ଦିଆଯାଇଛି। ଯଦି କେହି ରେଳ ଧାରଣାରେ ଚାଲୁଥିବା ଦେଖିବାକୁ ମିଳେ, ତାହେଲେ RPF ହେଲ୍ପଲାଇନ୍ 182ରେ ସୂଚନା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପୋଲିସ ଅଫିସର ଝିଅକୁ ଷ୍ଟାର ପିନ୍ଧାଇ ଦେଉଛନ୍ତି ପିତା, ଫଟୋଟି ହେଲା ଭାଇରାଲ। ମଣିପୁରରେ ଜଣେ ପିତା ନିଜ ପୋଲିସ ଅଫିସର ଝିଅର କାନ୍ଧରେ ଷ୍ଟାର ଲଗାଇ ଦେଉଛନ୍ତି, ଆଉ ଏତିକି ବେଳେ ସେ ଖୁବ୍ ଭାବୁକ ହୋଇପଡ଼ିଛନ୍ତି। ଏହି ଫଟୋଟି ଇମ୍ଫାଲରେ ଡେପୁଟି SP ପଦରେ ପୋଷ୍ଟିଂ ପାଇଥିବା ରତ୍ନା ନାକ୍ସେପମ୍ଙ୍କର। ରତ୍ନାଙ୍କ କାନ୍ଧରେ ଷ୍ଟାର ସଜାଉଥିବା ତାଙ୍କ ବାପାଙ୍କ ଫଟୋ ସମସ୍ତଙ୍କୁ ଭାବପ୍ରବଣ କରିଦେଇଛି। ଏହି ଖାସ୍ ଫଟୋକୁ ଅଭିନେତ୍ରୀ ରବିନା ଟଣ୍ଡନ ଓ ଆଥିଆ ସେଟ୍ଟି ଖୁବ୍ ପ୍ରଶଂସା କରିଛନ୍ତି। ସିନେମା ହଲ୍ରେ ଦର୍ଶକ କରିବେ ନୂଆ ଅନୁଭବ, WHO ନିୟମ ପାଳନ ହେବ। ସିନେମା ହଲ୍ରେ ଏବେ ଦର୍ଶକ ଏଣ୍ଟ୍ରି ସମୟରେ ଆଉ ବସିବା ବେଳେ କିଛି ନୂଆ ଅନୁଭବ କରିପାରିବେ। ମଲ୍ଟିପ୍ଲେକ୍ସ ଆସୋସିଏସନ ଅଫ୍ ଇଣ୍ଡିଆ ସିନେମା ହଲ୍କୁ ଖୋଲିବା ନେଇ ନୂଆ ନିର୍ଦ୍ଦେଶ ଜାରି କରିଛି। ଏଥିପାଇଁ ରାଜ୍ୟ ସରକାରଙ୍କ ସାଙ୍ଗରେ କଥାବାର୍ତ୍ତା ମଧ୍ୟ କରିବେ। ସିନେମା ହଲ୍ ବନ୍ଦ ହେବାରୁ ମଲ୍ଟିପ୍ଲେକ୍ସ ମାନଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିଛି। 2 ସିଟ୍ ମଝିରେ ଗୋଟିଏ ସିଟ୍ ଫାଙ୍କା ରହିବ, ଏଣ୍ଟ୍ରି ବେଳେ ଦୂରରୁ ଥାଇ ଯାଞ୍ଚ ହେବ, ସେଥିପାଇଁ ନୂଆ ମେସିନ୍ ଲାଗିବ। ପପକର୍ନ, ପେପ୍ସି ଏବଂ ସବୁକିଛି ସିଲ୍ ବାଲା ହିଁ ମିଳିବ, ଆଉ କେବଳ ଡିଜିଟାଲ ଟିକେଟ୍ ହିଁ ମିଳିବ। ସିନେମା ହଲ୍କୁ ସବୁ ସୋପରେ ସାନିଟାଇଜ୍ କରାଯିବା ସହ ହଲ୍ର କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯିବ ଏବଂ ସେମାନଙ୍କର ସ୍ୱାସ୍ଥ୍ୟର ପ୍ରତିଦିନ ପରୀକ୍ଷା ନିରୀକ୍ଷା ମଧ୍ୟ କରାଯିବ।